ସିଏ ଅନୁଭବ ମହାନ୍ତି ଦେଖା ହୁଅନ୍ତୁ ନହନ୍ତୁ, ସିଏ ତିନି ଜଣ ସଂସଦ କ'ଣ ଜାଣିନାହାନ୍ତି? ରସଗୋଲା ଆମର ଫେମସ୍। ଯେତେବେଳେ ସ୍ୱୟଂ ଜଗନ୍ନାଥ ତାଙ୍କ ଭଉଣୀକି ଭାଇକି ନେଇକି ରଥରେ ଗଲେ, ଲକ୍ଷ୍ମୀ ଅଭିମାନ ରାଗରେ ରହିଲେ। ଯେତେବେଳେ ଫେରିଲେ, ଇଏ ଆମ ପରମ୍ପରା, ଏ ପରମ୍ପରା ରଥ ଆରମ୍ଭ ଦିନୁ, ଜଗନ୍ନାଥ ମାନେ ଇଏ ଯାତ୍ରା ଆରମ୍ଭ ଦିନୁ ଜଗନ୍ନାଥ କ'ଣ କରନ୍ତି, ପୁଣି ରସଗୋଲା ନେଇ ଲକ୍ଷ୍ମୀ ଦିଅନ୍ତି। ପ୍ରିୟେ ଅସନ୍ତୁଷ୍ଟ ହୁଅନି, ରାଗନି, ମୋ ଧନଟା ପରା ତମେ ଏ ରସଗୋଲା ଖାଇକି ସନ୍ତୁଷ୍ଟ ହୁଅ, ସନ୍ତୁଷ୍ଟ ହୁଅନ୍ତି। ଏ ରସଗୋଲା ହେଉଛି ପୃଥିବୀର ଆରମ୍ଭ ପୁରୀରୁ, ତା ବିଷୟରେ କହିପାରିଲେନି, ତା ବିଷୟରେ କହିପାରିଲେନି ସେ ତିନି ଜଣ ସାଂସଦ। ଫେମସ ରସଗୋଲା ହେଉଛି ଓଡ଼ିଶାର ଜଗନ୍ନାଥଙ୍କ ରସଗୋଲା, ଏବେ ଗଲା। ଦୁଃଖଦାୟକ ଘଟଣା, ୱେଷ୍ଟବେଙ୍ଗଲ ବାଲା କହୁଛନ୍ତି ଆମଠୁ ଆରମ୍ଭ, ଏ ତମଠୁ କେବେ ଆରମ୍ଭ? ତୁମେ ଆସ ରଥ ଭିଡ଼ିବା ପାଇଁ, ତୁମେ ରଥ ଭିଡ଼ି ଦିଅ, ଯେତେବେଳେ ପ୍ରବେଶ କରନ୍ତି ମନ୍ଦିରକୁ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ବଳରାମ ରସଗୋଲା ବାଣ୍ଟନ୍ତି, ସେଇଠୁ ଶିଖିକି ଯାଇ ତୁମେ ରସଗୋଲା କରିଛ। ଦୁଃଖଦାୟକ ରହିବା କଥା ସାଂସଦ ନିହାତି କମ୍ରେ, କିନ୍ତୁ ଏ ଯେଉଁ ତିନି ଜଣ ଦାମିତିକ କଲେ ରସାବଳି ପାଇଁ କଲେ ଭଲ କଲେ, କିନ୍ତୁ ରସଗୋଲା କଥାଟା ଭୁଲିଗଲେ। ହଁ ଜଗନ୍ନାଥ କେଉଁଠି ମିଳିଲେ ମଧ୍ୟ ଏପର୍ଯ୍ୟନ୍ତ ବେଙ୍ଗଲ କହୁଛି ଆମର, ଆମେ କହୁଛୁ ଆମ୍ବର, ରସଗୋଲା ପ୍ରକୃତ ହେଉଛି ଆମର। ପୁରୀ ଜଗନ୍ନାଥ ଆରମ୍ଭ କରିଥିଲେ ରସଗୋଲା, ଇଆଡ଼ୁ ସିଆଡ଼ୁ କରିବା ଉଚିତ ନୁହଁ, ରସଗୋଲା ଆମ ରାଜ୍ୟର।